ଆମେ ପଢ଼ୁଛୁ Throb of nature। ମା କହିଲେ so beautiful to watch। We see the waves of the sea, sometimes calm and sometimes turbulent, constantly in movement, yet always varied. The clouds that roll into unimaginable formations, or the wind that sweeps the green midways, the rains that fall incessantly with a regularity and a discipline which cannot be found anywhere, and occasionally the breeze undulating in the fields in its regular gait. These are such marvelous spectacles. It is so well orchestrated and so beautiful to watch। ଯେଉଁମାନେ ଦେଖିବେ ଏବେ ମୁଁ କାହିଁ ଦେଖୁନି ମୁଁ ଜାଣିନି ଆମେ ଟାଇମ୍ ନାହିଁ କି ଦେଖିବୁନି ମେଘମାନେ ଆକାଶରେ ଗଲାବେଳେ ଆକାଶ ଏକଦମ କ୍ଲିଅର ଥାଏ ସ୍ପଷ୍ଟ ମେଘମାନେ ଯାଆନ୍ତି ଚନ୍ଦ୍ର ପଡ଼ୁଥାଏ ବିଭିନ୍ନ ଫର୍ମେସନ୍ ସବୁ ମେଘ ନିଅନ୍ତି ବିଭିନ୍ନ ରୂପ ଏବେ ବୋଧେ ମେଘମାନେ ଆଉ ରୂପ ନେଉନାହାନ୍ତି କି ମେଘ ବି ଦେଖାଯାଉନାହାନ୍ତି ଆକାଶରେ ବୁଲିଲା ଭଳିଆ ଆମେ ତଳେ ଗୋଟେ ବିଛଣା ପକେଇ ଦେଇକିରି ସବୁପଟେ ପକେଇକିରି ଆକାଶକୁ ଚାହୁଁ କି ଚମତ୍କାର ଦେଖାଯାଏ ମେଘ ଗୁଡ଼ାକ ବହୁତ ବଢ଼ିଆ ମା କହୁଛନ୍ତି ମେଘ ତ ଦେଖାଯାଏ ସମୁଦ୍ରର ଯେଉଁ ତରଙ୍ଗ ଗୁଡ଼ାକ ଆସେ ଢେଉ ସବୁ ସମୁଦ୍ରରେ ସେ କି ଚମତ୍କାର ଭାବରେ ଢେଉ ସବୁ ଆସେ ଅଦ୍ଭୁତ ଭାବରେ କେବେ ବର୍ଷା ହୁଏ ହେଉଥାଏ ଛାଡ଼ି ଯାଉଥାଏ ପୁଣି ହେଉଥାଏ ପୁଣି ବର୍ଷା କେତେ କାମରେ ଆସେ ହେଲେ ଏସବୁ ଜିନିଷ ଜଣେ ଯଦି ଦେଖିବ ବହୁତ ଭଲ ଲାଗିବ ଦେଖିକି କହିଲେ ଯେ ଆଉ ଗୋଟେ ରେନ୍ ଉପରେ କହିବାକୁ ଆରମ୍ଭ କଲେ ବର୍ଷା it has no intention of stopping since 3 days it is continuing and there is not the slightest question of abating। କହିଲେ ଯେ it had been raining for the last few days କେତେ ଦିନ ଧରିକିରି ବର୍ଷା ହେଉଛି ଆଶ୍ରମରେ ପଣ୍ଡିଚେରୀରେ କହିଲେ 3 ଦିନ ଧରିକିରି ବର୍ଷା ହେଉଛି ବନ୍ଦ ହେବାର କୌଣସି ସୂଚନା ଦେଖାଯାଉନି it is becoming more and more violent ଅଧିକରୁ ଅଧିକ ଜୋରରେ ହେଉଛି today it is already dark ଆଜି ସନ୍ଧ୍ୟା ହେଇ ଆସିଲାଣି ମେଘ ସକାଶେ one would say it is already 6 o'clock in the evening there is no way of doing anything we shall see ପ୍ରାୟ ସନ୍ଧ୍ୟା 6ଟା ବାଜୁଛି ମେଘ ଦେଖିକିରି ଆଉ କିଛି କାମରେ କରି ହେଉନି ଦେଖାଯିବ କ'ଣ ହେବ ସାଙ୍ଗେ ସାଙ୍ଗେ ପୁଣି ଜୋରରେ ବର୍ଷା ହେବ it begins to pour look it has come back with a vengeance the moment one speaks of it କହିଲା କି ମେଘ ବିଷୟ ସେ ଚାଲି ଆସେ ଏଇଟା ଛୋଟ କଥାଟେ ଏଇଟା ସମ୍ ଅକଲ୍ଟ ଟ୍ରୁଥ୍ ସବୁବେଳେ ରହିଛି ଯେତେବେଳେ ଯେଉଁ ଜିନିଷ ତମେ ସ୍ୱୀକାର କରିବ ସେ ଫେରି ଆସିବ ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ସୂକ୍ଷ୍ମ ସ୍ତରରେ ଏଇଟା ଗୋଟେ ଅଭ୍ୟାସ ହେଇକି ରହିଛି ଘଟଣା ହେଇକି ରହିଛି ଇଭିନ୍ ଯଦି ତମେ କହିବ ଯେ ମୁଁ କେତେ ଭଲ ଅବସ୍ଥାରେ ଅଛି ଇମିଡ଼ିଏଟଲି ଅବସ୍ଥା ଲେଉଟିଯିବ କହିବ ଯେ ମୋ ଚିନ୍ତା ଗୁଡ଼ିକ କେତେ ଭଲ ସାଙ୍ଗେ ସାଙ୍ଗେ ଖରାପ ଚିନ୍ତା ଆସିବାକୁ ଆରମ୍ଭ କରିବେ ମୋର ଫିଲିଂ ଗୁଡ଼ାକ ଭଲ ଫିଲିଂ ଚେଞ୍ଜ ହେଇଯିବ ଏଇ ଘଟଣା ଘଟେ ଯେତେବେଳେ ଆମେ ସମସ୍ତେ ଜାଣିଛୁ ମୋ ହାତରୁ କେବେ କାଚ ଗ୍ଲାସ୍ ପଡ଼ି ଭାଙ୍ଗେନି ତାପରେ ପଡ଼ିବ ଏବଂ ଭାଙ୍ଗିବ ସେଇଟା ସବୁ ଜିନିଷ ମୁଁ ସଜାଡ଼ିକି ରଖେ ମୋ ସଜଡ଼ା ହେଇଯିବ କାହିଁକି ଏମିତି ହୁଏ ମା କହନ୍ତି ଯେ ବିଙ୍ଗସ୍ ମାନେ ଥାନ୍ତି ଯେଉଁମାନେ ସତ୍ତାମାନେ ଶୁଣନ୍ତି ସବୁ କଥା ଆମର ଯେତେବେଳେ କିଛି ଅହଙ୍କାର ବଶତଃ ବା ଏମିତି ଆସର୍ଟ କରିକି କହୁ ସେମାନେ ସାଙ୍ଗେ ସାଙ୍ଗେ ଦେଖନ୍ତି ଆଚ୍ଛା ଦେଖିବା କ'ଣ ହେଉଛି ଆଚ୍ଛା ମା କହିଲେ now it is raining into it is truly violent and it is something it is coming down like a cascade I do not know perhaps these beings are there in the corner and hear what I say ମା କହିଲେ ଯେ ସମୁଦ୍ରର ଏଇ ଯେଉଁ ବର୍ଷାର ସତ୍ତାମାନେ ବୋଧେ ଲୁଚିକି ଏଇଠି ଅଛନ୍ତି ଆମେ ସବୁ ଯାହା କଥାବାର୍ତ୍ତା ହେଉଛୁ ଶୁଣିଛନ୍ତି ଆହୁରି ଜୋରରେ ବର୍ଷା ହେଉଛି I have just spoken one word and look it returns to affirm its presence it is funny ତାର ନିଜ ଉପସ୍ଥିତିକୁ ଜାହିର କରୁଛି କହିଲେ ମୁଁ ଗୋଟେ ପଦ କଥା କହିଲି ସାଙ୍ଗେ ସାଙ୍ଗେ କହିଲା ଆଚ୍ଛା ମୁଁ ନାହିଁ ତ କେତେ ଜୋରରେ ମୁଁ ଆସୁଛି ବଟ୍ ଦି ୱିଣ୍ଡୋଜ୍ ନିଡ୍ସ ଟୁ ବି କ୍ଲୋଜ୍ ହିୟର୍ ଝରକା ଗୁଡ଼ାକ ବନ୍ଦ କରିବା ଦରକାର
otherwise we will have a lake of swimming in this room କିମ୍ବା ପାଣିର ହ୍ରଦ ହେଇଯିବ ଘର ଭିତରେ and soon all these furniture and these books will begin to float everywhere. It will not be convenient. ये जो ଯାହା ଅଛି ଆସବାବପତ୍ର ବହି ସବୁ ଭାସିବାକୁ ଆରମ୍ଭ କରିବେ ଏଇଟା ଭଲ ହେବନି. It is better to take the necessary precautions to avoid this catastrophe. ଯାହା ଦରକାର ଏସବୁ ନ ହେବା ପାଇଁ ଏ ହଇରାଣରୁ ହରକତରୁ ମୁକ୍ତି ହେବା ପାଇଁ ଆମେ କରିବା. We have enough of it outside. No need to fill up my room with water. ବାହାରେ ବହୁତ ବର୍ଷା ହେଉଛି ମୁଁ ଏ ରୁମ୍ରେ ପାଣି ଭର୍ତ୍ତି ହେବା କୌଣସି ଆବଶ୍ୟକ ନାହିଁ. ପ୍ରଶ୍ନ ମାଙ୍କୁ ମଦର I will close it. Will you come to this side so that I can go to other side? ମନା କହିଲେ ମୁଁ କବାଟ ବନ୍ଦ କରିଦେଉଛି କିନ୍ତୁ ଆପଣ ଆରପଟେ ମୁଁ ଆରପଟେ ଯାଉଛି ଆପଣ ଏପଟକୁ ଆସନ୍ତୁ. କହିଲେ ଇଟ୍ ଇଜ୍ ଅଲ୍ ରାଇଟ୍. ତାପରେ mother I switch on the light. That is fine. All this is wet. The rain came still here. We have been able to save all the just in time. ବର୍ଷା ହବାକୁ ଜୋରରେ ଆରମ୍ଭ କଲା ଆମେ ଠିକ ସମୟରେ ସଜାଡ଼ି ଦେଲୁ ଘର ନହେଲେ ସବୁ ବୁଡ଼ିଥାନ୍ତା. ହ୍ୱାଟ୍ ଏ ରେନ୍ କେତେ ଜୋରରେ ବର୍ଷା ହେଉଛି. It rains incessantly. ବର୍ଷା ହେଉଛି ହୋଇ ଚାଲିଛି. All this is necessary. I think ଏସବୁ ଜିନିଷ ଆବଶ୍ୟକ ଥିଲା. ମାତ୍ର ମୁଁ ଏହା ବିଶ୍ୱାସ କରେ. Nature knows her job better than us. ପ୍ରକୃତି କ'ଣ କରାଯିବ ସେ ବିଷୟ ଆମଠୁ ଭଲ ଜାଣିଛି. କେମିତି ଭଲ ଜାଣିଛି ବୁଝି ହେଉନି. ବଢ଼ି ହେଉଛି ମରୁଡ଼ି ବି ହେଉଛି. It is better not to comment because nature acts according to the necessity and the terrestrial need for establishing an equilibrium in the plant and animal realms. ପ୍ରକୃତି କ'ଣ କରିବାକୁ ପଡ଼ିବ ଜାଣିଛି ଏବଂ ତାର ଗୋଟେ ଆବଶ୍ୟକତା ଅଛି ଯେ ଗୋଟେ ସଂଗତି ଯେମିତି ସେ ରକ୍ଷା କରିବ. ଏ ଯେଉଁ ବୃକ୍ଷଲତା ପଶୁ ଜଗତ ମଧ୍ୟରେ ଗୋଟେ ସଂଗତି ରକ୍ଷା କରିବ. If there is a lack of or void, she knows very well how to fill them up. ଯଦି କୌଣସି ଶୂନ୍ୟସ୍ଥାନ ରହିଗଲା କେମିତି ତାକୁ ପୂରଣ କରିବାକୁ ପଡ଼ିବ ସେ ଜାଣିଛି. And bring in an equilibrium or eliminate them completely if the proportions increases. ଠିକ ସଜାଡ଼ି ଦେବ. ଯଦି ଦେଖିବ ଅଧିକା ହେଇଯାଉଛି ଠିକ ସଜାଡ଼ି ଦେବ. ସେ ସବୁବେଳେ ମନୋଯୋଗ ସେ କହନ୍ତି. ଗୋଟେ ବହି ବାହାରିଥିଲା ସେ ବହି ହେଉଛି 1984 ବହି ନା ମନେ ପଡ଼ୁଛି. 1984 ହେଉଛି ବହିର ନାଁ. କାହିଁକି ବହିର ନାଁ କାହିଁ 84 ହେଲା? ସେ ବହିଟା 1940 ମସିହାରେ ଲେଖା ହେଇଥିଲା. ସେମାନେ ବୈଜ୍ଞାନିକ କହିଲେ ଯେ ବୈଜ୍ଞାନିକମାନେ ଏଇ ଧାରାରେ ଯାଉଛନ୍ତି ଯାହାଫଳରେ 84 ବେଳକୁ ଅମର ହେଇଯିବ. ଆଉ ଦୁଇ ତିନିଟା ବଡ଼ ରୋଗ ଅଛି. କ୍ୟାନ୍ସର ଗୋଟେ, ଟିବି ଗୋଟେ ସେତେବେଳେ ଥିଲା. କ୍ୟାନ୍ସର ଟିବିକୁ ତ ଜୟ କରି ହେଇଯିବ ତା ମଣିଷ ଅମର ହେଇଯିବ. ଆଉ ରୋଗ ନାହିଁ ମରିବ କେମିତି? କେତେ ରୋଗ ବାହାରିଗଲା ତା ସୀମା ନାହିଁ. କେତେ ରୋଗ ବାହାରିଗଲା. ଯେତେବେଳେ ଯାହା ଦରକାର ପଡ଼ିବ ପ୍ରକୃତି ଦେଖେଇବ. ଆମେ ତା ଆଗରେ ବାଜି ମାରିବୁ କେମିତି କ'ଣ କରିବୁ ସେ ଠିକ ଜାଣିଛି କ'ଣ କରିବାକୁ ପଡ଼ିବ. She has formidable means and it is truly astonishing the way she acts. ତାର ଅସଂଖ୍ୟ ଉପାୟ ଅଛି. ଅଦ୍ଭୁତ ଆଶ୍ଚର୍ଯ୍ୟ କଥା କେଉଁ ବାଟରେ ସେ କାମ କରେ. That is why one must know the cause before commenting. ତେଣୁ କୌଣସି କମେଣ୍ଟ କଲା ପୂର୍ବରୁ ତା କାରଣଟା ଜାଣିବା ଦରକାର. And she has a knowledge of things and their functions. It is extraordinary. ତାଙ୍କର ପ୍ରକୃତିର ଜ୍ଞାନ ଅଛି ପ୍ରତ୍ୟେକଟା ବିଷୟରେ. ଜାଣିଛି କ'ଣ କରିବାକୁ ପଡ଼ିବ. ଅଦ୍ଭୁତ ଇଏ. I remember an incident in my life. ମା କହିଲେ ଯେ ମୋ ଜୀବନର ଗୋଟେ ଘଟଣା ମୋର ମନେ ପଡ଼ୁଛି. It was a long time ago but it is clear as if it had happened some days back. ବହୁତ ଦିନ ତଳର କଥା କାଲି ଘଟିଲା ଭଳିଆ ମୋର ମନେ ପଡ଼ୁଛି. I had a fever and I was feeling uneasy and so I went out of the house for a walk in the fields to breathe the fresh air. ମା କହିଲେ ମୋତେ ଜ୍ୱର ହେଇଥିଲା, ମୋତେ ଅସ୍ୱସ୍ତି ଲାଗୁଥିଲା. ତେଣୁ ମୁଁ କହିଲି ଯେ ବାହାରକୁ ଚାଲିଯିବି ଟିକେ ଖୋଲା ପବନରେ ବୁଲିବି ଭଲ ଲାଗିବ ଯେମିତି ଗୋଟେ ବୁଲିଲେ ଟିକେ. So I had a breathe. Suddenly it started to rain. ହଠାତ୍ ବର୍ଷା ହେବା ଆରମ୍ଭ ହେଇଗଲା. And I was in the middle of the meadow alone with the vast sky above me. ଏ ପଡ଼ିଆ ମଝିରେ ମୁଁ ଅଛି ଆଉ ଆକାଶ ଉପରେ. I was in the middle of the.
ସେ vast sky above me and nothing all round. କୋଉଠି ଯାଇକି ପହଞ୍ଚିବ ବର୍ଷା ରହିଯିବ ସେ ଜମା ନାହିଁ. And it was pouring. ଅଜାଡ଼ି ହେଇ ପଡ଼ୁଛି ମେଘ. I was completely wet and water ran down my body. କହିଲେ ପୁରା ମୁଁ ତିନ୍ତିଗଲି, ଦେହରୁ ଖାଲି ବର୍ଷା ବହେଇବାକୁ ଆରମ୍ଭ କଲା ପାଣି. And it was pouring. ଆଚ୍ଛା. And I was enjoying myself and snorkeling like a little child free of worries. ତ ମୁଁ ବହୁତ ମଜା ଲାଗୁଥିଲା, ସାନ ପିଲା ଭଳିଆ ମୁଁ ଆକୁ ଏନ୍ଜୟ କଲି. I was completely wet and water ran down my body. I remained like this so that the rain may wash off all my defects and all my pains and charge me with the force and energy that it contains. କହିଲି ଯେ ମୁଁ ସେଇଭଳିଆ ଭାବରେ ବର୍ଷାରେ ବୁଲିଲି, ଏହା ଚିନ୍ତା କରିକି ଯେ ବର୍ଷା କ'ଣ କରିବ, ମୋର ଯେତେ ଦୋଷ ତ୍ରୁଟି ଅଛି ତାକୁ ଧୋଇଦେବ, ମୋର କଷ୍ଟକୁ ନେଇଯିବ, ଆଉ ମୋତେ ସକଳ ଶକ୍ତି ଓ କ୍ଷମତାରେ ପରିପୂର୍ଣ୍ଣ କରିଦେବ. I felt already a sort of peace and sweetness entering into me. ଏକ ଶାନ୍ତି ମଧୁରତା ମୋ ଦେହରେ ପ୍ରବେଶ କଲା ଭଳିଆ ଲାଗିଲା. And the body was vibrating physically with an unknown joy. ସମଗ୍ର ଶରୀର ସ୍ଥୂଳ ଭାବରେ ଏକ ଅଜଣା ଆନନ୍ଦରେ ବିକମ୍ପିତ ହେବାକୁ ଆରମ୍ଭ କଲା. And my fever and all that gone. ଜ୍ୱର ଫର ଯାହା ଥିଲା ସବୁ ଚାଲିଗଲା. And I was feeling not only normal but also vigorous. ତାପରେ ମୋତେ ନର୍ମାଲ କେବଳ ଲାଗିଲାନି, ମୋତେ ଶକ୍ତି ସମ୍ପନ୍ନ ଲାଗିଲା. In half an hour I knew that what the rain could do. ଅଧଘଣ୍ଟାରେ ମୁଁ ଜାଣିଲି ବର୍ଷା କ'ଣ ନ କରିପାରେ. For me it was truly an experience. ମୋ ପାଇଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ ଅନୁଭୂତି ହେଲା. ଏଇଠି ସେତେବେଳେ ଘର ପଡ଼ିଆ ସବୁ କିଛି ନଥିଲା, ଏ ସବୁଟା ପୁରା ପଡ଼ିଆ ଥିଲା. ସେ ପଡ଼ିଆରେ ଖରାବେଳଟା ହେଇଥାଏ, ପ୍ରାୟ 1-2ଟା ଖଣ୍ଡେ ହେବ. ଭୟଙ୍କର ବର୍ଷା ହେଉଥିଲା. ପ୍ରପତି ତାଙ୍କ ରୁମ୍ରେ ଥାନ୍ତି, ଆଉ ଯେତେ ପ୍ରପତି ମୁଁ ଆମେ ଠିଆ ହେଇକି ବର୍ଷାଟା ଦେଖୁଥାଉ. ପ୍ରପତି ସେଟା ରୁମ୍କୁ ଚାଲିଗଲେ, ଯାଇକିରି ଗୋଟେ ଗାମୁଛା ଗୋଟେ ପିନ୍ଧି ପକାଇଲେ, ପିନ୍ଧି ପକାଇକି ଆସିଲେ, ଆସିକି ବୁଲିବାକୁ ଆରମ୍ଭ କଲେ ଆଉ ତା ଭିତରେ. ଆଉ ମୁଁ ଗୋଟେ ଅବାକ୍ ହେଲି, ଆମର ଧାରଣାର ଅତୀତ ଏସବୁ. ମୁଁ କହିଲି ଏମିତି କ'ଣ ବୁଲିଛନ୍ତି ଗାମୁଛାଟା ପିନ୍ଧିକିରି ପୁରା. ତାପରେ କହିଲେ ବହୁତ ଭଲ ଲାଗିଲା, ହେଇଥିବ. କିନ୍ତୁ ଆମର ଧାରଣା ଅଛି ବର୍ଷାରେ ତିନ୍ତିଲେ ଜ୍ୱର ହେବ, କିନ୍ତୁ ବର୍ଷାରେ ତିନ୍ତିଲେ ଜ୍ୱର ଧୋଇ ହେଇଯିବ ଏଇଟା ଜଣା ନଥିଲା. If man could take advantage of all that nature offers, ନେଚର ଯାହା ପ୍ରକୃତି ଯାହା ଦିଏ, ଯଦି ବ୍ୟକ୍ତି ତାର ସୁଯୋଗ ଗ୍ରହଣ କରେ, ୱିଦାଉଟ୍ ହିଜ୍ ମାଇଣ୍ଡ ଇଣ୍ଟରଭେନିଂ, ମନ କୌଣସି ହସ୍ତକ୍ଷେପ ନ କରିକିରି, ହି କୁଡ୍ ହାଭ୍ ଆଭଏଡେଡ୍ ମଚ୍ ହାର୍ମ, ମଚ୍ ୱାରି, ଅନେକ କ୍ଷତି, ଅନେକ ବ୍ୟସ୍ତତା ଭିତରୁ ସେ ମୁକ୍ତି ପାଇପାରନ୍ତା. ଇନ୍ ଅର୍ଡର ଟୁ ଲିଭ୍ ଏ ସେନ୍ସିବଲ୍ ଆଣ୍ଡ ସିମ୍ପଲ୍ ଲାଇଫ୍, ଯାହାଫଳରେ ଏକ ଯଥାର୍ଥ ଯୁକ୍ତି ସମ୍ପନ୍ନ ସରଳ ଜୀବନଯାପନ କରିପାରେ. ଯଦି ବୁଝି ହୁଅନ୍ତା ପ୍ରକୃତି କ'ଣ ଦେଉଛି ବୋଲି. ଏଇଟା ଏଇଠୁ ଗୋଟେ ଷ୍ଟାର୍ଟ କରିବା ଆମେ ଯେ ପ୍ରକୃତି ଭିତରେ ମା ବର୍ଣ୍ଣନା କରୁଛନ୍ତି ବିଭିନ୍ନ ସମୟରେ. ଏଇଟା ନେଚରରେ କହିଲେ ନିଆଁ ଭିତରେ ଗୋଟେ ବିଙ୍ଗ ଅଛି, ପ୍ରକୃତି ଭିତରେ ଗୋଟେ ବିଙ୍ଗ ଅଛି, ବର୍ଷାରେ ରହିଛି, ମେଘରେ ରହିଛି, ସବୁଥିରେ ପବନରେ ରହିଛି ଗୋଟେ ବିଙ୍ଗ. ତେଣୁ ତାକୁ ଯଦି କଣ୍ଟାକ୍ଟ କରିପାରିବ ତାହେଲେ କଣ୍ଟ୍ରୋଲ କରିପାରିବ ନୁହେଁ. ଏବଂ ଏହା କେତେ ଲୋକଙ୍କର ସେନ୍ସିବୁଲ୍ ଥାନ୍ତି ବର୍ଷା ସାଙ୍ଗରେ. ମା ନିଜେ କହିଲେ ମୁଁ ସେନ୍ସିବୁଲ୍, ଯେଉଁଠି ବର୍ଷା ହେଉନଥିବ ସେ କହିଲେ ବର୍ଷା ହେଇଯିବ ସାଙ୍ଗେ. ତାପରେ କହିଲେ ହି ଇଜ୍ ଆଫ୍ରେଡ୍ ଅଫ୍ ଡୁଇଂ ଦିସ୍ ଆଣ୍ଡ ଦ୍ୟାଟ୍, ହି ଇଜ୍ ଟେରିଫାଏଡ୍ ଅଫ୍ ବ୍ରେକିଂ ହିଜ୍ ମେଣ୍ଟାଲ ଫର୍ମେସନ୍. ମଣିଷ କ'ଣ କରେ, ଏ କାମ କରିବି କି ସେ କାମ କରିବି, ସେଥିରେ ସେ ଭୟଭୀତ ହୁଏ, ମନରେ ଯାହା ଭାବିଥାଏ ତାକୁ ଠିକ୍ ବୋଲି ଗ୍ରହଣ କରିଦିଏ. ଆଣ୍ଡ ହି ରିକଏଲ୍ସ ବିଫୋର୍ ହିଜ୍ ହ୍ୟାବିଟ୍ସ ଆଣ୍ଡ ହିଜ୍ ପାଷ୍ଟ. ତାର ଅଭ୍ୟାସ ତାର ଅତୀତକୁ ସେ ଜାବୁଡ଼ିକି ଧରି ବସେ, ପୁନରାବୃତ୍ତି କରେ. ଇଫ୍ ହି ୱେର୍ ନଟ୍ ଆଫ୍ରେଡ୍, ଯଦି ସେ ଭୟ କରନ୍ତା ନାହିଁ, ଇଫ୍ ହି ଡିଡ୍ ନଟ୍ ହ୍ୟାଭ୍ ଦିସ୍ ଫିୟର୍, ତା ଭିତରେ ଭୟ ନଥାନ୍ତା, ଆଶଙ୍କା ନଥାନ୍ତା. ଇଟ୍ ଇଜ୍ ଏ ଫିୟର୍ ହ୍ୱିଚ୍ ଗ୍ନୋଜ୍ ଆଟ୍ ହିଜ୍ ଭେରି ଏକ୍ଜିଷ୍ଟେନ୍ସ. ସେ ଯେଉଁ ମଣିଷ ବଞ୍ଚିକି ରହିଛି ତା ସାଙ୍ଗରେ ଭୟ ମଧ୍ୟ ବଞ୍ଚିକି ରହିଛି. ହି କୁଡ୍ ହାଭ୍ ଲିଭ୍ଡ ଏ ନୋବଲ୍ ଆଣ୍ଡ ଗ୍ରେସିୟସ୍ ଲାଇଫ୍, ଏକ ମହାନ, ଏକ କୃପାମୟ ଜୀବନ, ଏକ ମଧୁର ଜୀବନ, ଶୁଭ ଜୀବନ ସେ ଯାପନ କରିପାରନ୍ତା. ଇଟ୍ ଇଜ୍ ବେଟର୍ ନଟ୍ ଟୁ ସ୍ପିକ୍ ଆବାଉଟ୍ ଦିସ୍ ମିଜରେବୁଲ୍ କେସ୍ ଆଣ୍ଡ ଅଲ୍ ଦ୍ୟାଟ୍ ହି ଲ୍ୟାକ୍ସ. ସେ ବିଷୟରେ ମଣିଷର ଯେଉଁ ଦୟନୀୟ ଅବସ୍ଥା ବିଷୟରେ କଥାବାର୍ତ୍ତା କରିବା ନାହିଁ, କ'ଣ ତା ପାଖରେ ନାହିଁ, କ'ଣ ସେ ଅଭାବ ତା ବିଷୟରେ କଥାବାର୍ତ୍ତା କରିବାନି.
The rain is like a grace that God sends to bless the earth. ବର୍ଷା ହେଉଛି ଗୋଟେ ବହୁତ କୃପା ଭଗବାନ ପଠେଇଥାନ୍ତି ପୃଥିବୀକୁ ଆଶୀର୍ବାଦ କରିକିରି। ମନେ ଅଛି ଯେ ଏ ବିଷୟରେ ଗୋଟେ କଥା ମା କହୁଥିଲେ, କେମିତି ଗାଧେଇବ, କେମିତି ଗାଧେଇବ। ମନେକର ମୁଁ ହେଉଛି ରାଗି ବହୁତ, କିମ୍ବା ଈର୍ଷାପରାୟଣ, କିମ୍ବା ଆଉ କୌଣସି ଅସୁବିଧା ମୋର ରହିଛି, ମୁଁ ଯେତେବେଳେ ପାଣି ନେଇକି ଢାଳି ହେବି ଭାବିବି ଯେ ଏସବୁ ଉଧୋଇଗଲା ବୋଲି। ମୋ ଭିତରେ ଯେଉଁ କ୍ରୋଧ ଅଛି, ଈର୍ଷା ଅଛି, ଅହଙ୍କାର ଅଛି, ପ୍ରତିଥର ପାଣି ଢାଳିଲା ବେଳେ ଭାବିବି ଯେ ଏସବୁ ଧୋଇଗଲା। ଏ ହେଉଛି ତା କାରଣ ହେଉଛି ଏଇ ଗୋଟେ ଆଟିଚ୍ୟୁଡ୍ ରହିଲା ନିଜର ଶରୀର ପ୍ରତି, ଏବଂ ସେ ତା ପ୍ରତି ତାର ଉତ୍ତର ଦିଏ ମଧ୍ୟ। ଯେ ଏଇ ଭାବରେ ବିଭିନ୍ନ ଘଟଣା ଘଟିଯାଏ। ମୋର ଗୋଟେ ଡିଫେକ୍ଟ ଅଛି, ଯେଉଁ ଡିଫେକ୍ଟ ଯାଉନି ଜମା, ଯେତେ କହିଲେ ମୋତେ ଯାଉନି। ତାକୁ ମୁଁ ଲେଖିବି, ଲେଖିକିରି ନିଆଁ ଲଗେଇ ପଡ଼ିଦେବି, କାଗଜରେ ଲେଖିଦେବି ମୋର କ'ଣ ପ୍ରୋବ୍ଲେମ୍ ହେଇଛି। ତାପରେ ତ କ'ଣ କରିବି, ଗ୍ୟାସ୍ ଲଗେଇ ଦେଇ ପଡ଼ିଦେବି। ଆହୁରି ଗୋଟେ ଷ୍ଟେପ୍ ଯାଆନ୍ତି ଯେଉଁମାନେ ଜାଣନ୍ତି ଏ ବିଷୟରେ, ସେଥିରେ ଟିକେ କର୍ପୂର ପକେଇଦେବି, ଟିକେ କର୍ପୂର ପକେଇକିରି ପଡ଼ିଦେବି ତାକୁ। ତାହେଲେ ସେଇଟା ସେ ସାହାଯ୍ୟ କରିବ ନିଜ ଭିତରୁ ଯିବା ପାଇଁ। ଏଇଟା କେଦୂର ଆପ୍ଲିକେବଲ୍ ହେଇପାରିବ, ଯେମିତି ତୁଳସୀ ନେଇକିରି ଖାଇଲେ ଭିତରେ ଶ୍ରଦ୍ଧା ଉତ୍ପନ୍ନ ହୁଏ। ମନୋଯୋଗ କହିଲେ ତୁଳସୀ ଖାଇଲେ ଶ୍ରଦ୍ଧା ହେବ। ମୁଁ କହିଲି ଖାଲି ତୁଳସୀ ଥରେ ଖାଇଲେ କ'ଣ ଶ୍ରଦ୍ଧା ଆସିଯିବ? କି ନାହିଁ, ସେମିତିଆ ନାହିଁ, ଆଟିଚ୍ୟୁଡ୍ ଉପରେ ନିର୍ଭର କରିବ। କ'ଣ ତୁଳସୀ ମାଳ କହିଲେ ଡିଭୋସନ୍ କିଏ ନେବ? ତୁଳସୀ ମାଳଟା ଧରି କହିଲେ ତା ମାନେ ହେଉଛି ତା ସାଙ୍ଗରେ କିଛି ଗୋଟେ ବସ୍ତୁ ରହିଛି ଯା ହେଲ୍ପ କରେ। ଆଚ୍ଛା, ବସ୍ତୁରେ କେମିତି ହେଲ୍ପ କରିବ? ତମେ ସେଟ୍ରିଜିନ୍ ଟ୍ୟାବଲେଟ୍ ଦେଖିଛ? ଛୋଟ ଟ୍ୟାବଲେଟ୍, ଏଡ଼ିକି ଟିକେ ଟ୍ୟାବଲେଟ୍, ତା ଖାଇଦେଲେ ଛିଙ୍କ ଫିଙ୍କ ସବୁ ଆଲର୍ଜିକ୍ ଚାଲିଯିବ। ତୁଳସୀ ଏତେ ଗୁଡ଼େ କାହିଁ ଖାଇଲେ କାହିଁ ଯିବନି? ତା ଭିତରେ ଯେମିତି ଶକ୍ତି ଅଛି ଫିଜିକାଲି, ତୁଳସୀ ଭିତରେ ବି ସେମିତି ଶକ୍ତି ଅଛି ବସ୍ତୁ ବିଷୟରେ। ତେଣୁ ପ୍ରତ୍ୟେକ ବସ୍ତୁ, ଏବଂ ଯଦି ଜଣେ ଗୋଟେ ଷ୍ଟେପ୍ ପଛକୁ ନେଇଯିବ ବା ଆଗକୁ ନେଇଯିବ, ସେ ଦେଖିବ ସବୁଥିରେ ଶକ୍ତି ରହିଛି। କେବଳ ତୁଳସୀ, ସେଟ୍ରିଜିନ୍ ଟ୍ୟାବଲେଟ୍ ଏସବୁ ନୁହେଁ। ହୋମିଓପାଥି ଔଷଧ ଦେଖିଛ, ଗୋଲିରେ ଟିକେ ପାଣି ପକେଇଦେଲେ ତାର ପାୱାର ଚେଞ୍ଜ ହେଇଯାଏ। ପ୍ରତ୍ୟେକ ବସ୍ତୁରେ ଶକ୍ତି ରହିଛି। ଆମେ ଯେଉଁ ଶବ୍ଦ ଉଚ୍ଚାରଣ ସବୁ କରୁଛୁ, କଥା କହୁଛୁ, ପ୍ରତ୍ୟେକ କଥାରେ କିଛି ଫୋର୍ସ ରହିଛି। ତେଣୁ ଏକା କଥା, ଜାଣିଛ ତ, ଏକା କଥା 2 ଜଣ ଲୋକ କହିଲେ 2 ରକମ ଏଫେକ୍ଟ ହେବ। ନାହିଁ ଯେ ଜାଣିଥିବ ଯେ ଇଏ ଆସି ପଚାରିଲେ, କିଏ ମନ୍ତ୍ରୀ ଆସି ରାଜାଙ୍କୁ କହିଲେ ମୋତେ ଆଜ୍ଞା ସବୁ ଠିକ୍ ଚାଲିଛି, ମୋତେ କିଛି କାଜୁଆଲ୍ ଲିଭ୍ ଦିଆଯାଉ। ସେ କ'ଣ କେତେ ଦିନ? ନା ବେଶୀ ନୁହେଁ, 3-4 ମାସ ଖଣ୍ଡେ ଦେଲେ। 3-4 ମାସ? ତୁମେ ଏତେ ବଡ଼ ଶକ୍ତିଶାଳୀ ମନ୍ତ୍ରୀ ଚାଲିଗଲେ କେମିତି ଚଳିବ? ଜାଣିଛ ବୋଧେ? 3-4 ମାସ? ନା କେଉଁଥିରେ ଯିବ? ନାଇଁ, ଗୋଟେ ପର୍ସନାଲ୍ କାମ ଅଛି। ନା କ'ଣ କହୁନ? ନା ଟିକେ ଗାୟତ୍ରୀ ମନ୍ତ୍ରଟା ଶିଖିବା ପାଇଁ ଯିବ। ନା କାଲି ମୋତେ ଦେଖା କରିବ, ମୁଁ କହିବି। ସେଥିରୁ ଗଲା ଇଏ ତାପରଦିନ ସକାଳେ ଯେମିତି ରାଜା ଆସିଲେ, ମନ୍ତ୍ରୀଙ୍କ ସାଙ୍ଗେ ଦେଖା ହେଲା, ରାଜା ସାଙ୍ଗେ ସାଙ୍ଗେ ଗାୟତ୍ରୀ ମନ୍ତ୍ର କହିଦେଲେ, ବୋଲିଦେଲେ। କହିଲେ ମୁଁ ଗୋଟେ ରାତି ଲାଗିଲାନି ଶିଖିକିରି ବୋଲିବା ପାଇଁ, 6 ମାସ ନେବ ମୋ ଗନ୍ଧ ଶିଖିବା ପାଇଁ? ନା ମହାରାଜ, କିଛି ବ୍ୟସ୍ତ ହେବେନି, ଅଲଗା କାରଣ ଅଛି। ନା କ'ଣ? ନା ଆପଣଙ୍କୁ କହିବି, ଆପଣ ମୋତେ କ୍ଷମା କରିବେ ଯଦି ଇଏ ହୁଏ, ଭୁଲ କରିଥାଏ। ସେତେବେଳେ କେଉଁଠି କଥାବାର୍ତ୍ତା ହେଉଛନ୍ତି? ଗୋଟେ ବଗିଚା, ରାଜାଙ୍କର ଗାର୍ଡେନରେ କଥାବାର୍ତ୍ତା ହେଉଛନ୍ତି। କହିଲେ ଆପଣ ମୋତେ ଯଦି କ୍ଷମା କରିବେ, ଟିକେ ସାହସ ଦେବେ, ତାହେଲେ ମୁଁ ଆପଣଙ୍କୁ ବୁଝେଇଦେବି। ନା ହଁ, ମାଳି ଥିଲା। ମନ୍ତ୍ରୀ କହିଲେ ଏ ରାଜାକୁ ବାନ୍ଧ। ମାଳି ରାଜାକୁ ବାନ୍ଧିବ କେମିତି ହେବ? ଅଦ୍ଭୁତ କଥା। କହିଲେ ବାନ୍ଧ, ମୁଁ କହୁଛି। ମାଳି ଚୁପ୍ ହେଇକି ଠିଆ ହେଲା, କିଛି କହିଲାନି। ରାଜା ଜାଣିଲେ ମନ୍ତ୍ରୀଙ୍କ ମୁଣ୍ଡ ଖରାପ। ମାଳି ୟାକୁ ବାନ୍ଧିଲ। ସେ ଆସିଲେ, ସାଙ୍ଗେ ସାଙ୍ଗେ ବାନ୍ଧି ପକାଇଲା। ମନ୍ତ୍ରୀ ଜୋରରେ ହସିଲେ। ଏଇ ହେଲା ଆଜ୍ଞା ଏକ୍ସପ୍ଲାନେସନ୍। ନା କ'ଣ? ଏକା କଥା ଆପଣ ମୁଁ କହିଲି, କିଛି ଏଫେକ୍ଟ ହେଲାନି। ଆପଣ କହିଲେ, ସାଙ୍ଗେ ସାଙ୍ଗେ ଏଫେକ୍ଟ ହେଲା। ସେଇ କଥା ଯେ ଆପଣ ଯେଉଁ ଗାୟତ୍ରୀ ମନ୍ତ୍ର କହିଦେଲେ, ସେଇଟା ମୋ ଗୁରୁଙ୍କ ପାଖରୁ ଶିଖିବା ଅଭ୍ୟାସ କରିକିରି, ସେଇଟା ତଫାତ୍ ବହୁତ ଅଲଗା ହେବ। ଠିକ୍ ସେଇ ଭାବରେ
आम देखु बाबा महाराज नाम जप कर आम नाम जप करवा के तफात थाए दुटा भितर गोटे वस्तुर जो शब्द आम उच्चारण करूँ शब्द पश्चात एक शक्ति थाए से शक्ति से कथा कौन है ना जनकर मुंड ये फुली जाइए माँ पकड़ा माँ तक आउसी देली माँ आउस देला कि फुल फुलाटा कमीगला माँ कहले कहले जे एक कथा अन्य जन कर आड्रेस कर फुलाटा किंतु टिके दामिका लोक दरकार दामिका लोक अर्थ हो कहले कथार मूल्य रही प्रत्येक वस्तु रेस्पॉन्सिबल रेस्पॉन्स भी बढ़िया कर एनी हाउ कहते it is this that gives life to nature and the animals. It has an extraordinary power of purification. जे वर्षार शुद्धतार एक अद्भुत शक्ति रही आम कौन कर ओदा ही पड़े मनरे अच्छी जे ओदा ही पड़े सर्द हम ठंडा धर चिंक हम जब बाई चान्स किए चिंकदेवा सागे सागे कहीदेव जो ओदा सकाश कि तार उल्टा हो पाए when it comes down it vivifies nature and fills it with the joy of life. वर्षा हेले एक जीवन महान आनंद रे भर्ती कर दिए पृथ्वी को इट हेल्प्स अस इन सो मेनी वेज अनेक बाटे साहाय्य करे as soon as the rain comes it purifies the atmosphere of all the negative formations that we throw in the air and the harmful forces that constantly try to destroy us. जेतेबेले as soon as the rain comes जमती वर्षा हवा आरंभ करे it purifies the atmosphere से परिवेश को शुद्ध करे कौन ना फ्रॉम ऑल नेगेटिव फॉर्मेशन सब विजुदात्मक खराब जो रूप सब थाए आम सब मन विभिन्न घटना सब थाए से मुक्त करे जहाँ आम कन्स्टांटली वी थ्रो इन द एयर आम सब बाहर प्रकाश करूँ and the harmful forces that constantly try to destroy us जो कष्टकर बहुत क्षतिकर शक्ति सब जहाँ आमको नष्ट करने को चेष्टा करे से आमको मुक्ति दिए इट मेक्स द एटमॉस्फेयर क्लियर एंड लिम्पिड स्वच्छ करे शुद्ध करे परिष्कार करे परिवेश को एंड इन ए वे क्लीन्स द एटमॉस्फेयर ऑफ ऑल दिस इम्प्यूरिटीज एवं यही भाव में समग्र परिवेश को विभिन्न रकम असुविधा से मुक्त करे मन थी दिल्ली रे ना कोटी किए जाने कोरोना पर सब गाड़ी फाड़ी सब बंद बंद होगा आकाश तारा मैंने देखादेले तारा आकाश थिले एते पल्यूशन थिला जे किसी जना पड़ ना आकाश तारा मान अच्छा तारा मैंने देखादेले आकाश अच्छा केवल यहाँ हूँ स्थूल भाव में सूक्ष्म भाव में बहुत फर्मेसन अच्छा जड़े गुणिया संगे मोर देखा शुणी से कहले एंटायर एटमॉस्फेयर तुम देखिपर बींग्स मैंने भर्ती होकर रही विभिन्न बींग्स मैंने स्पेस दरकार हुए तुम से बस आउ जन के बस पार तुम जो जगह बस तुम उठले से जगह आउ जन बस कि से स्पेस लिमिटेशन बस पार ये सब माने विभिन्न एमती निश्चय समय आसो जो मनुष्यर अकल्ट सेन्स ओपन हो अकल्ट सेन्स ओपन हो बहुत जिन से देखिपर जापर बड़ कथा हूँ आम जहाँ चिंता करुचु कहूचु करुचु आम कई जानतु न जानतु ये सब जिन रेकर्ड होकर रोचे मन कर मुहरे हसिक जो कथा कहूँ कौन प्रत्यक्ष प्रियवादीन परोक्षे कार्य अंतारन वर्जे तादृश बंधुम विश्वकुंभम पयमुखम आर मुहरे बढ़िया कथा कह भीतर बहुत अनिष्ट चिंता करमि छाड़ से विश्वकुंभम पयमुखम विश्वकुंभ आमने किसी गुड़ पानी पकई अमृत से दूर कर कथा दूर कर यही भाव में फर्मेसन भर्ती होकर रही तेणु आम भितर आम जब देखू ओपन शब्द गोटे हूँ ओपीएन ओपन हूँ खोली रखा आम जब खोली रखू विभिन्न अन्य मान चिंता फिलिंग्स आम भर देखिए पास कर जाऊँ तुम रास्तार जाऊँ गोटे गाई गुहल जा महिषी जाऊँ बहुत गुड़े एकाठी तुम ठिया हो महिषा पास कर चल महिषा पास कर चल तुम गाड़ी भर देखिए जी गाड़ी पाख खसी जी सब महिषी ठीक से भाव में
ଅନ୍ୟମାନଙ୍କ ଚିନ୍ତା ବା ଅନୁଭବ ନିଜ ଭିତରେ ଦେଇକି ପାସ୍ କରେ ବହୁତ ସମୟ। କହୁଛନ୍ତି there are also the hostile forces that live in the atmosphere and they are afraid of water. ବିରୁଦ୍ଧ ଶକ୍ତିମାନେ ଅଛନ୍ତି ଯେଉଁମାନେ ପରିବେଶରେ ବାସ କରନ୍ତି, they are afraid of water. କ'ଣ କରନ୍ତି? ସେମାନେ ପାଣିକି ଡରନ୍ତି। ଆମର ନାହିଁ ସେ ଗାଧେଇକିରି ଗାଧୁଆ ଘରକୁ ଯିବ, ଗାଧେଇକିରି ଫୁଲ ଦେବ, ଧୂପ ଦେବ, ଆଉ ବଢ଼ିଆ ହେଉଛି ଯେ କର୍ପୂର ଜାଳନ୍ତି। ଧୂପଟା ମୁଁ ଧୂପଟା ବିଷୟ ପ୍ରଥମେ ଶୁଣିଥିଲି 62-63ରେ ଜାଣିଥିଲି ଯେ ଧୂପଟା ମୋତେ ଅଜୟ ଭାଇଙ୍କର ବାପା ନରଦେବ ମୋତେ କହୁଥିଲେ ଯେ ଧୂପଟା ଲଗେଇଲେ ବିରୁଦ୍ଧ ଶକ୍ତିମାନେ ଆସିବା କମିଯାଆନ୍ତି, ତାଙ୍କର ଟିକେ ଇଣ୍ଟେନ୍ସିଟି କମିଯାଏ। ପରେ ସମାଧି ବୋଲି ଗୋଟେ ବହି ଅଛି, ଆଶ୍ରମ ଦାସଙ୍କ ସମାଧି ବୋଲି, ସେଇ ବହିଟାକୁ ଲେଖିଛନ୍ତି ଇଏ କରିଛନ୍ତି କମ୍ପାଇଲ୍ କିଏ କରିଛନ୍ତି କମ୍ପାଇଲ୍? ଗଙ୍ଗାରାମ ଭାଇ କରିଛନ୍ତି। ସେଇଥିରେ ଇଣ୍ଟ୍ରୋଡକ୍ସନରେ ସେ ଲେଖିଛନ୍ତି, ଇଣ୍ଟ୍ରୋଡକ୍ସନରେ ଲେଖିଛନ୍ତି ଯେ ମା ତାଙ୍କୁ କହିଲେ ସୁରେନ୍ଦ୍ର ଦେହ ତ୍ୟାଗ କଲା ପରେ, ସମାଧି ହେଲା ପରେ, କେବେ ଦେଖିବ ଯେମିତି ଧୂପକାଠି ନ ଲିଭେ, ସମାଧି ପାଖରେ ଧୂପଟା ସବୁବେଳେ ଜଳୁଥାଏ, ଯେମିତି ଜମା ନ ଲିଭେ ସେଇଟା। ତାମାନେ ଏଇଟା ସମ୍ ମିନିଂ ସବୁବେଳେ ଥାଏ। ଆମର ସନ୍ଧ୍ୟାବେଳେ କ'ଣ କରାଯାଏ? ଦୀପ ଦିଆଯାଏ। ଏବେ ତ ଦିଆଯାଉନି, କିଏ ଦେଉନି, ଦୀପ ଦିଆଯାଏନି ଘର ସାମ୍ନାରେ। ଆଗେ କ'ଣ ହେଉଛି ନା ଏମିତି ଦୀପ କରନ୍ତିନି, ଏମିତି ଆଳତି କରନ୍ତି। ଏବେ କ'ଣ କରୁଛନ୍ତି? ଟର୍ଚ୍ଚ ଲାଇଟ୍ କରିକି ଏମିତି ଟର୍ଚ୍ଚ ଲାଇଟ୍ କରିକି ଏମିତି କରୁଛନ୍ତି। କାହିଁ ଏକା ତ ଆଲୁଅ ସାଙ୍ଗରେ ଯୁକ୍ତି କରିବେ, ଏକା ତ ଆଲୁଅ ନା, ଦୀପ କାହିଁ କରିବ, ଟର୍ଚ୍ଚ ଲାଇଟ୍ କାହିଁ ନ କରିବ? ଇଏ ସବୁର କିଛି ମିନିଂ ରହିଛି ପ୍ରତ୍ୟେକ ବସ୍ତୁର। There are also hostile forces that live in the atmosphere and they are afraid of water. As soon as it rains, they flee. ବର୍ଷା ହେଲା ମାନେ hostile forces ମାନେ ଦୌଡ଼ିକି ପଳେଇବେ। And if they cannot, they are dissolved. ଦୌଡ଼ିକି ଜାଗା ଛାଡ଼ି ନଗଲେ ସେମାନେ ମିଳେଇ ଯିବେ ସେ ବର୍ଷା ଭିତରେ। That is why there is a sort of peace that is established in the atmosphere after the rain. ସେଇ ସକାଶେ ବର୍ଷା ହେଲା ପରେ ଫ୍ରେଶ୍ ଲାଗେ ପରିବେଶଟା, କାରଣ hostile forces ମାନେ ଚାଲିଯାଆନ୍ତି ଛାଡ଼ିକିରି। Have you never felt it? ତୁମେ ଏଇଟା ଅନୁଭବ କରିନ? ତାହେଲେ ଆମର ଯେଉଁ ପାଣି ଟାଙ୍କିରୁ ପାଣି ଓଭରଫ୍ଲୋ ହେଉଛି, ସେତେବେଳେ ତ hostile forces ପାଖେ କିଏ ରହିବେନି। ଆଚ୍ଛା, ମା ପଚାରୁଛନ୍ତି ତୁମେ କେବେ ଅନୁଭବ କରିଛ? ଇଏ ମନଦା କହୁଛି, ୟେସ୍ ମଦର, ୱି ଫିଲ୍ ଏ ସର୍ଟ ଅଫ୍ ଜୟ ଆଣ୍ଡ ପିସ୍ when it rains after a long time. ଯେତେବେଳେ ବହୁତ ଦିନ ପରେ ବର୍ଷା ହୁଏ, ଗୋଟେ ଆନନ୍ଦ ଥାଏ, ଗୋଟେ ଶାନ୍ତି ଥାଏ। Yes, that is. Then it removes the dust and sweeps the earth of all the filth. ଏହା କ'ଣ କରେ? ଯେଉଁଟା ଧୂଳି ପିଳି ସବୁ ସଫା କରିଦିଏ, ପରିବେଶକୁ ପରିଷ୍କାର କରିଦିଏ। It gives a new birth to nature and vivifies it by bringing with it a force and energy. ये ପ୍ରକୃତିକୁ ନବଜନ୍ମ ଦିଏ, ତାକୁ ପରିଷ୍କାର କରିଦିଏ, ଶକ୍ତି ଏବଂ ବଳରେ ପରିପୂର୍ଣ୍ଣ କରିଦିଏ। After the rain, we see the trees and the plants bathed in freshness. ବର୍ଷା ପରେ କ'ଣ ହୁଏ? ଗଛ ସବୁ, ଛୋଟ ଛୋଟ ଚାରା ଗଛ ସବୁ ଏକଦମ ସ୍ୱଚ୍ଛତାରେ ପରିପୂର୍ଣ୍ଣ ହେଇଯାଏ ଏବଂ ଅଧିକରୁ ଅଧିକ ବିକଶିତ ହେବାକୁ ଆରମ୍ଭ କରେ, ଗ୍ରୋଇଂ ମୋର୍ ଆଣ୍ଡ ମୋର୍। It brings a new life to the streams, meadows and forest. ଝରଣା ହଉ, ଯେଉଁଠି ପାଣି ଧାରେ ଧାରେ ବହୁଥିବ, ଜୋରରେ ପାଣି ଯିବାକୁ ଆରମ୍ଭ କରିବ, ଆଉ ବହୁତ ଭାବରେ ଜଙ୍ଗଲଟା ପରିଷ୍କାର ହେଇଯିବ। ସବୁଠୁ ବଢ଼ିଆ ହେଉଛି ପତ୍ର ଗୁଡ଼ାକ ସଫା ହେଇଯାଏ। ଜଣେ ବ୍ୟକ୍ତି ଥିଲେ, କି ମିଶ୍ର ମନେ ନାହିଁ, ରେଭେନ୍ସା କଲେଜରେ, ସେ ମୋତେ କହିଲେ, ସେ ଗୋଟେ ରିସର୍ଚ୍ଚ କରୁଥିଲେ, କହିଲେ ସହଜ ରିସର୍ଚ୍ଚ। ମୁଁ କହିଲି କେମିତି ସହଜ? ନା ପଲ୍ୟୁସନଟା ରାସ୍ତା ପାଖରେ ବେଶୀ କି ଦୂରରେ ବେଶୀ, କେମିତି ଜାଣିବ? ମୁଁ କହିଲି କେମିତି, ଆପଣ କଲେ କ'ଣ? ନା ମୁଁ ଗଲି ରାସ୍ତା କଡ଼ରେ ଯେଉଁ ଗଛ ଅଛି, କେତେ ଗୁଡ଼ିଏ ପତ୍ର ନେଇ ଆସିଲି, କିଲେ ଖଣ୍ଡେ ଓଜନ କରିଦେଲି, ଧୋଇଦେଲି ପତ୍ର ଗୁଡ଼ାକ, ଦେଖିଲି କେତେ କାର୍ବନ ଅଛି। ହାଫ୍ କିଲୋମିଟର ଦୂରରେ ସେଇ ଗଛରୁ ସବୁ ପତ୍ର ଆଣିଲି, ଧୋଇ ଦେଖିଲି କେତେ କାର୍ବନ ଅଛି। ନିଶ୍ଚୟ କମ୍ ହେଲା। ପ୍ରମାଣ କରିଦେଲି ଯେ ବିଭିନ୍ନ ପଲ୍ୟୁସନ୍ ହେଉଛି କେବଳ ଗାଡ଼ି ଫାଡ଼ିମାନଙ୍କ ଦ୍ୱାରା କାର୍ବନ ଡିପୋଜିଟ୍ କରିକି। ଏଇ ଭାବରେ ଆକ୍ଚୁଆଲି ବର୍ଷା ସାହାଯ୍ୟ କରେ। ତାପରେ ଦେଖିବା କ'ଣ କହୁଛନ୍ତି। After the rain, we see the gala. It brings a new life to the streams. Gala. It is this that gives our nourishment. ଏହା ଆମକୁ ଏକ ପରିପୂର୍ଣ୍ଣତା ଦିଏ। It is unlimited
It is unlimited, the gift, the service that it renders. ଯାହା ସବୁ ସେବା କରେ ଯେଉଁ ସବୁ ଆମକୁ ସାହାଯ୍ୟ କରେ ତାହା କଳ୍ପନା କରିହେବନି ଏତେ ଭାବରେ। ଆମେ ପରେ ଦେଖିବା କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଜାଣିବା ଯେ ଦେର୍ ଇଜ୍ ଏ ଫୋର୍ସ ଇନ୍ ଦ ରେନ୍ ଇଟସେଲ୍ଫ। ରେନ୍ ଫୋର୍ସ ଯେ ଚାହିଁଲେ ପ୍ରକୃତି ଉପରେ ହସ୍ତକ୍ଷେପ କରିହେବ। କେମିତି ହେବ ଆମେ ପୂର୍ବରୁ ପଢ଼ିଛୁ ଯେତେବେଳେ ଜଣେ ନିଜର ଅନ୍ତରାତ୍ମାର କଣ୍ଟାକ୍ଟରେ ଆସିବ। ମୁଁ ବର୍ତ୍ତମାନ ଭୁଲି ଯାଇଛି, ପରେ ଖୋଜିକି ବାହାର କରିବି। ଗୋଟେ ଯନ୍ତ୍ର ଅଛି, ମୋତେ ଯନ୍ତ୍ରଟା ଉଦାର ଦେଇଥିଲେ। ଯେଉଁ ଯନ୍ତ୍ରଟାକୁ ୟୁଜ୍ କଲେ ବର୍ଷା ନ ହେଉଥିଲେ ବର୍ଷା ହେବ। ମୁଁ ତାକୁ ଓଲଟା ଆଖିରେ ଦେଖୁଥିଲି ଯେ ବର୍ଷା ହେଉଥିଲେ କେମିତି ବନ୍ଦ କରିବ ବୋଲି। କିନ୍ତୁ ଯନ୍ତ୍ରଟା ଦିଆହେଇଥିଲା ବର୍ଷା ନ ହେଉଥିଲେ କେମିତି ବର୍ଷା ହେବ। ମୋତେ କହିଲେ ଉଦାର ଯେ ଓଡ଼ିଶାରେ ମରୁଡ଼ି ପଡ଼ୁଛି ବିଭିନ୍ନ ଜାଗାରେ, ତୁମେ ଏଟାକୁ ୟୁଜ୍ କରିପାରିବ। ତାର ସୂଚନା ବହୁତ ବର୍ଷ ପାଇଲି ମାଙ୍କ ଲେଖାରୁ ପାଇଲି ଗୋଟେ। ମୋର ଏକ୍ଜାକ୍ଟ ମନେ ପଡ଼ୁନି ହ୍ୱାର ଇଟ୍ ଇଜ୍, କିନ୍ତୁ ସେ ଯନ୍ତ୍ରଟା ମୁଁ କରିକି ରଖିଥିଲି, ଖୋଜିଲି ମିଳିବ ଦେଖିବା। ୟୁଜ୍ କରିବା ବି ମୋର ମନେ ଅଛି, କିନ୍ତୁ ସବୁ ନିର୍ଭର କରେ ବ୍ୟକ୍ତି ଉପରେ ଯେ ତାକୁ କେତେ ନିଷ୍ଠାର ସହକାରେ ୟୁଜ୍ କରୁଛି ନ କରୁଛି। କିନ୍ତୁ ନିଶ୍ଚିତ କଥା ସବୁ ଜାଗାରେ ଗୋଟେ ଚେତନା ରହିଛି ଏବଂ ଚେତନା ମଧ୍ୟ କାର୍ଯ୍ୟକାରୀ ହେଉଛି।